ଶାଶୁବୋହୂ ହାଣ୍ଡିଶାଳ ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଆୟୋଜିତ ଏକ ଖାଦ୍ୟ ମହୋତ୍ସବରେ ଆମ ଘରର ଗୃହିଣୀମାନେ ଯେମିତିକି ମୋର ଖୁଡ଼ୀମାନେ ମୋର ଭାଉଜମାନେ ଏକ ଖାଦ୍ୟ ଷ୍ଟଲ୍ ଫୁଡ଼୍ ଷ୍ଟଲ୍ ପକାଇଥିଲେ, ଯେଉଁଟାକି ଲୋକମାନଙ୍କ ଦ୍ୱାରା ବହୁତ ମାତ୍ରାରେ ଭଲ ପାଇବା ସାଉଁଟିଥିଲା। ଲୋକମାନେ ବହୁତ ଖୁସିରେ ଆମର ଓଡ଼ିଆ ଘରର ବ୍ୟଞ୍ଜନକୁ ଗ୍ରହଣ କରିଥିଲେ। ସବୁଠୁ ଆଦୃତ ହେଇଥିଲା ଆମର କ୍ଷୀର ପୋଡ଼ ପିଠା, ଯେଉଁଟାକି ଆମର ଓଡ଼ିଶାର ଗୋଟେ ସୁନ୍ଦର ବ୍ୟଞ୍ଜନ ମଧ୍ୟରୁ ଗୋଟେ। ଓଡ଼ିଶା ନିଜର ଖାଦ୍ୟ ଆଉ ବ୍ୟଞ୍ଜନ ସକାଶେ ବିଶ୍ୱ ଦରବାରରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରୁ, ସର୍ବୋଚ୍ଚ ସ୍ଥାନ ଗ୍ରହଣ କରୁ, ତାହା ହିଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ଆପଣମାନଙ୍କ ଭଲ ପାଇବା ରହିଲେ ଆମର ଓଡ଼ିଶାର ଖାଦ୍ୟ ସବୁଠୁ ଆଦୃତ ହେଇକି ବିଶ୍ୱ ଦରବାରରେ ବହୁତ ଉଚ୍ଚ ସ୍ଥାନକୁ ଓଡ଼ିଶାକୁ ନେଇକି ଯାଇପାରିବ। ସେଥିପାଇଁକି ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କ ସହଯୋଗରୁ ହିଁ ଆମର ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ସମ୍ଭବ ହେଇପାରିବ। ଓଡ଼ିଆ ଖାଇବାକୁ ଭଲ ପାଇବା ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।